नमस्कार ममता किचन रु मु आपन मन को स्वागत करुची। आज मु बनेबी दही चिंगुड़ी, तो तापाई मु 300 ग्राम चिंगुड़ी नेची, मसला रे नेची गोटे बड़ अलैच, गोटे खंड डालचीनी, चारिटा लवंग, दुईटा अलैच नेची, टमाटर गोटे नेची, रसुण पांच पाखुड़ा खंड नेची, कंचा लंका दुईटा नेची, गोटे बड़ प्याज काटिची नेची, आ अदा गोटे खंड नेची, गोटे इंच रे अदा नेची। एठी मु लंका पाउडर नेची गोटे चम्मच, धनिया पाउडर अधा चम्मच, जीरा पाउडर अधा चम्मच नेची, हळदी नेची, स्वाद अनुसार लुण नेची, 150 ग्राम दही नेची। सोरिष तेल रे करिबी, सोरिष तेल रे करले टेस्ट तार बहुत बढ़िया आसीबो। गोटे चम्मच तेल पकेबी, सेथिरे जो गरम मसला अछि गुटा ताको पके देबा, अदा पकेद खंड खंड काटी अदा पकईदे, प्याज पकेबा, रसुण भी पकईद, सब पांच मिनट भाजीद भल कि आम पेस्ट याद टमाटर मध्य पकईद, ଭଲ ଭାବରେ କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଭାଜିଦେବା। ଆମର ଭାଜିବାଟା ଭଲକି ହେଇଗଲା, ତାକୁ ଏବେ ଆମେ କାଢ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଯେତେବେଳେ ମସଲା କଷିବା ଆଉ ବେଶୀ ନ କଷିଲେ ବି ଚଳିବ, ବାହାର କରିଦେବା ତାକୁ, ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଏଇଟା ମୁଁ ଏମିତି ଗ୍ରାଇଣ୍ଡ କରିଦେଇଛି, ପୁରା ପେଷ୍ଟ କରିଦେଇଛି ଚିକେନ୍କିରି। ଆମେ ହଳଦୀ ଆଉ ଲୁଣ ଗୋଳେଇ ଦେଇକି ତାକୁ ଟିକିଏ ଭାଜିଦେବା, ବେଶୀ ବି ଭାଜିବା ଦରକାର ନାହିଁ, ଅଳ୍ପ ଭାଜିବା। ଚିଙ୍ଗୁଡ଼ିଟା ଟିକେ ଭାଜିଦେବା, ଦୁଇ ଚାମଚ ତେଲ ପକେଇକି ଚିଙ୍ଗୁଡ଼ିଟାକୁ ଭାଜିଦେବା। ହେଇଗଲା, କାଢ଼ିଦେବା ତାକୁ, ବେଶୀ ଲାଲ ବି କରିବାନି। ତେଲ ପକେଇବା, ଦୁଇ ଚାମଚ ତେଲ ପକେଇବା, ହଳଦୀ ପାଉଡ଼ର ପକେଇବା, ଗୋଟେ ଚାମଚ ହଳଦୀ ପାଉଡ଼ର ପକେଇବା, ଧନିଆ ଜିରା ଆଉ ଲଙ୍କା ବି ପକେଇଦେବା। ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇଦେବା, ଭାବରେ କଷିବା, ଗୋଟେ କଷିଦେବା। ଆମର ଏଇଟା ଭଜା ହେଇଯାଇଥିଲା, ବେଶୀ ବି କଷିବା ଦରକାର ନାହିଁ। ମସଲାଟା ଯେତେବେଳେ କଷିଗଲା ଭିତରେ ଦହିଟା ଟିକେ ଭଲକି ଏମିତି ଗୋଳେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେତେବେଳେ ମସଲାରେ ତେଲଟା ବାହାରି ଆସିବ ତାପରେ ଆମେ ଦହିଟା ଦେବା। ମସଲାଟା ହେଇଗଲାଣି, ତାପରେ ଆଞ୍ଚଟା ସିମ୍ କରିଦେବା, ତାପରେ ଦହିଟା ଦେଇଦେବା। ଦହି ଦେଲା ପରେ କଣ୍ଟିନ୍ୟୁ ଆମେ ଚଲେଇବା ତାକୁ, ଦହି ଯେମିତି ଛିଡ଼ିବନି ସେମିତି ଚଲେଇଦେବା ଭଲକି। ତେଲଟା ଉପରକୁ ଯେତେବେଳେ ଆସିଯିବ ଆମେ ଜାଣିବା ଯେ ମସଲାଟା ହେଇଗଲା ବୋଲି। ତାପରେ ଆମେ ଚିଙ୍ଗୁଡ଼ି ପକେଇଦେବା, ଅଳ୍ପ ସମୟ ଟିକିଏ କଷିବା, ତାପରେ ଆମେ ପାଖାପାଖି ଗୋଟେ କପ୍ ପାଣି ଦେଇଦେବା, କାରଣ ଆମର ଏଇ ତରକାରୀଟା ଗ୍ରେଭି ହେବ, ଝୋଳ ହେବନି, ଝୋଳ ମରିବା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେବା, ଢାଙ୍କିଦେବା। ଦେଖିବା ତରକାରୀ ହେଲା କି, ତରକାରୀ ପୁରାପୁରି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ଆଉ ଗୋଟେ ପାତ୍ରରେ କାଢ଼ିଦେବା। ଦହି ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କ ଏ ରେସିପି ଭଲ ଲାଗିଲା ତାହେଲେ କମେଣ୍ଟ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହିଁବେ ତାହେଲେ ମୋର କମେଣ୍ଟ ସେକ୍ସନ୍କୁ ଯାଇକି ଆପଣ କମେଣ୍ଟ କରିପାରିବେ।